ନମସ୍କାର ସାହିତ୍ୟପ୍ରେମୀ ବନ୍ଧୁଗଣ, ଆଜିର ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଲାଇକ୍ ଆଉ ସେୟାର କରି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଗକୁ ଯାହା ବି ବିଷୟ ଆମେ ଆଲୋଚନା କରିବା, ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଆଜି ଆମେ ଆଲୋଚନା କରିବା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ। କାଳୀଚରଣ ପଟ୍ଟନାୟକ 23 ଡିସେମ୍ବର 1897 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 24 ଜୁଲାଇ 1978 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ଆଧୁନିକ ଓଡ଼ିଆ ନାଟ୍ୟକାର, ଗୀତିକାର, କବି ଓ ଓଡ଼ିଶୀ ସଙ୍ଗୀତଜ୍ଞ ଓ ନୃତ୍ୟ ବିଶାରଦ ଥିଲେ। କାଳୀଚରଣ ପାରମ୍ପରିକ ଲୀଳା ନାଟକ ପ୍ରଦର୍ଶନ କରି ନିଜର ନାଟ୍ୟକାର ଜୀବନ ଆରମ୍ଭ କରିଥିଲେ। ଚତୁର୍ଥ ଦଶକ ବେଳକୁ ସେ ଆଧୁନିକ ମଞ୍ଚ ନାଟକ ଲେଖି ତାହାର ବିପଣନ କରିବା ଆରମ୍ଭ କରିଥିଲେ। ସେଥିପାଇଁ 1929 ମସିହାରେ ସାକ୍ଷୀ ଗୋପାଳ ନାଟକ ସଂଘ ଓ 1939ରେ ଓଡ଼ିଶା ଥିଏଟର୍ସ ନାମକ ଏକ ରଙ୍ଗମଞ୍ଚ ଗଠନ କରି ଓଡ଼ିଶା ନାଟକାଭିନୟ ଜଗତରେ ପ୍ରସାର ଓ ଉନ୍ନତି କରିଥିଲେ। ତାଙ୍କର ପ୍ରିୟଜନ ନାଟକ ଗାର୍ଲସ ସ୍କୁଲ 1939 ମସିହାରେ ଓଡ଼ିଆ ମାୟାଭିନୟରେ ନୂତନ ଯୁଗର ଆରମ୍ଭ କରିଥିଲା। ତାଙ୍କୁ ଆଧୁନିକ ଓଡ଼ିଆ ନାଟ୍ୟଶାସ୍ତ୍ରର ଭରତ ମୁନି ବୋଲି କୁହାଯାଏ। ତାଙ୍କ ପ୍ରଚେଷ୍ଟାରୁ 1958 ମସିହାରେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ଭାବେ ନୃତ୍ୟ ଭାବେ ମର୍ଯ୍ୟାଦା ପାଇଥିଲା। କବିଚରଣ କାଳୀଚରଣ ପଟ୍ଟନାୟକଙ୍କର ବାଲ୍ୟ ଜୀବନ ବିଷୟରେ ଜାଣିବା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ 1897 ଡିସେମ୍ବର 23 ତାରିଖରେ ବକୁଳ ଅମାବାସ୍ୟା ଦିନ ବାଙ୍କୀ ସହର ଉପକଣ୍ଠରେ ଥିବା ଖମାରଙ୍ଗ ଗ୍ରାମରେ ପିତା ଦୁର୍ଗାଚରଣ ପଟ୍ଟନାୟକ ଓ ମାତା ରାଧାମେଳି ଦେବୀଙ୍କଠାରୁ ଜନ୍ମଗ୍ରହଣ କରିଥିଲେ। ସେ ପିତାମାତାଙ୍କର ଦ୍ୱିତୀୟ ସନ୍ତାନ ଥିଲେ। କାଳୀଚରଣଙ୍କର ପିତା ବଡ଼ମ୍ବାଗଡ଼ର ଦେବାନ ଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ସେ ଚର୍ଚ୍ଚିକା ପ୍ରାଥମିକ ବିଦ୍ୟାଳୟରେ ସମ୍ପନ୍ନ କରି ଖୋର୍ଦ୍ଧା ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପଢ଼ିଥିଲେ। କଟକର ରେଭେନ୍ସା ମହାବିଦ୍ୟାଳୟରୁ ସେ ଉଚ୍ଚତର ଶିକ୍ଷା ଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟକୁ ଅବଦାନ। ଖୋର୍ଦ୍ଧା ସ୍କୁଲରେ ପଢ଼ୁଥିବା ସମୟରେ ସଙ୍ଗୀତ ନାଟକ ପ୍ରତି ଆସକ୍ତି କାଳୀଚରଣ ପଟ୍ଟନାୟକ ପ୍ରଥମେ ସଙ୍ଗୀତଜ୍ଞ ବାସୁଦେବ ମହାପାତ୍ର ଓ ପରେ ଓସ୍ତାଦ ଖାନୁ ଖାଁ, ବନୱାରୀ ମିଶ୍ରଙ୍କ ଭଳି ବିଶାରଦଙ୍କଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଥିଲେ। ବାଙ୍କୀର ମହାପର୍ବତ ଦେଖି ମହାପର୍ବତ ନାମକ ଖଣ୍ଡକାବ୍ୟ ଓ କଳଙ୍କ ଭଞ୍ଜନମାଳା ନାଟକ ରଚନା କରିବା ପରେ ଶିକ୍ଷକ ପଣ୍ଡିତ କୃପାସିନ୍ଧୁ ହୋତାଙ୍କ ପ୍ରକୃତି ବର୍ଣ୍ଣନା ପାଇଁ ଉପଦେଶ ତାଙ୍କର ରଚନାତ୍ମକ ଦୃଷ୍ଟିଭଙ୍ଗୀରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଥିଲା। ଗୋବିନ୍ଦଚନ୍ଦ୍ର ସୁରଦେଓଙ୍କ ସମ୍ପର୍କରେ ଆସି ତାଙ୍କର ନାଟକ ସୁଲଭତା ବିକଶିତ ହୋଇଥିଲା। ରେଭେନ୍ସା କଲେଜରେ ପଢ଼ୁଥିବା ସମୟରେ କଳାହାଣ୍ଡିଆ ନାମରେ ସେ ଏକ କବିତା ଲେଖିଥିଲେ। ଏହି କବିତାଟି ପଢ଼ି ମଧୁସୂଦନ ରାଓ ତାଙ୍କୁ 100 ଟଙ୍କା ପୁରସ୍କାର ଦେଇଥିଲେ। 1918 ମସିହାରେ I. ଏ. ପଢ଼ିବା ବେଳେ ସେ ପ୍ରଥମ ନାଟକ ଧ୍ରୁବ ରଚନା କରିଥିଲେ। ତାଙ୍କର ପ୍ରଥମ ସାମାଜିକ ନାଟକ ଥିଲା 1934 ମସିହାରେ ରଚିତ ପ୍ରତିଶୋଧ। ପ୍ରାୟ 40ଟି ପୂର୍ଣ୍ଣାଙ୍ଗ ନାଟକ ସହିତ ସେ ରଚନା କରିଯାଇଛନ୍ତି ବହୁ ନୃତ୍ୟ ନାଟିକା, କାବ୍ୟ ନାଟିକା, ଗଳ୍ପ, ଉପନ୍ୟାସ, କବିତା, ଲୀଳା ନାଟକ, ପୌରାଣିକ ନାଟକ, ସାମାଜିକ ନାଟକ, ଗଳ୍ପ, ଐତିହାସିକ ନାଟକ, ଜୀବନୀ ଆଧାରିତ ନାଟକ, ଶିଶୁ ସାହିତ୍ୟ, ବିବିଧ ଏକାଙ୍କିକା, ବ୍ୟଙ୍ଗ, ଓ ଆତ୍ମଜୀବନୀ। କୁମ୍ଭାର ଚକ ହେଉଛି ତାଙ୍କର ଆତ୍ମଜୀବନୀ। ଓଡ଼ିଆ ସଙ୍ଗୀତକୁ ମଧ୍ୟ ସେ ବହୁତ ଗୀତାବଳୀ ଓ ସଙ୍ଗୀତ ପ୍ରଦାନ କରିଛନ୍ତି। ଓଡ଼ିଆ କଥାଚିତ୍ରକୁ ସେ ଅନେକ ଅବଦାନ ପ୍ରଦାନ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଲଳିତା 1949 ମସିହାରେ, ମାଟିର ମଣିଷ 1976 ମସିହାରେ ପାଇଁ ସେ ଗୀତ ରଚନା କରିଛନ୍ତି। ସେ ଲଳିତା କଥାଚିତ୍ରର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। କାଳୀଚରଣ ପଟ୍ଟନାୟକ ଗଜପତି ରାମଚନ୍ଦ୍ର ଦେବଙ୍କର ରାଜଦରବାରରେ ଏକଦା ସଭାକବି ଓ ସଙ୍ଗୀତଜ୍ଞ ପଦବୀ ଅଳଙ୍କୃତ କରିଥିବା କାଳୀଚରଣ ଗଜପତିଙ୍କ ଦ୍ୱାରା 1926 ମସିହା ସୁନିଆ ଦିନ କବିଚନ୍ଦ୍ର ଉପାଧିରେ ଭୂଷିତ ହେବା ସଙ୍ଗେ ସଙ୍ଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାମର ସେବା ଓ ବୈଷ୍ଣବ ଆଦି ପ୍ରାପ୍ତ ହେବା ପାଇଁ ସ୍ୱୀକୃତି ଆଜ୍ଞା ଦେଇଥିଲେ। ଏହାପରେ ସେ 1944 ମସିହାରେ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ନାଟ୍ୟାଚାର୍ଯ୍ୟ, କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ମାନଜନକ ଫେଲୋସିପ୍, 1975 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ଡିଲଟ୍ ଉପାଧି ଓ 1977 ମସିହାରେ ଆତ୍ମଜୀବନୀ ଗ୍ରନ୍ଥ କୁମ୍ଭାର ଚକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। 1974 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପଦ୍ମଶ୍ରୀ ସମ୍ମାନ ଯୁଗ୍ମ ବିଜେତାକୁ ପ୍ରତ୍ୟାଖ୍ୟାନ କରିଥିଲେ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ନୃତ୍ୟ ନାଟିକା ବା ଲୀଳା ନାଟକ ହିସାବରେ ରଚନା କରିଛନ୍ତି କଳଙ୍କ ଭଞ୍ଜନ, ଦାରିଦ୍ର୍ୟ ଭଞ୍ଜନ, ମିଳନ ମାଧୁରୀ, ଶ୍ରୀ ରାଧା, ବାଂଶୁରୀର ବିଳାପ, ଶ୍ରୀ ଗୀତଗୋବିନ୍ଦ, ପ୍ରୀତି ସୁଧାକର, ଲକ୍ଷ୍ମୀ, କୌତୁକ ଚିନ୍ତାମଣି, କିଶୋର ଚନ୍ଦ୍ରାନନ ଚମ୍ପୁ, ମାନିନୀ, ଆଖିର ଦେଖା, ଦେହି ପଲ୍ଲବ ମନ୍ଦାର। ପୌରାଣିକ ନାଟକରେ ସେ ରଚନା କରିଛନ୍ତି ଧ୍ରୁବ, ମୃଗୟା, ବନବିହାର, ବିଦ୍ୟାବଳୀ, ଶକୁନ୍ତଳା, ହରିଶ୍ଚନ୍ଦ୍ର, ଚକ୍ରୀ। ସାମାଜିକ ନାଟକରେ ପ୍ରତିଶୋଧ, ଆହୁତି, ଚୁମ୍ବନ, କମଳ, ଭାତ, ଗାର୍ଲସ ସ୍କୁଲ। ଗଳ୍ପ ସଂଗ୍ରହ ମଧ୍ୟ ରଚନା କରିଛନ୍ତି ବନଫୁଲ, କବିତା ସଂଗ୍ରହ, ଚନ୍ଦ୍ରିକା ଫୁଲରେଣୁ, ମଞ୍ଚ ନାଟକ, ମଞ୍ଚ ରାଧା, କାବ୍ୟ ନାଟକ, ଅନଙ୍ଗ, ଏକକ ନାଟକ, ପଞ୍ଚରଙ୍ଗ, ଷଡ଼ରସ, ସପ୍ତପର୍ଣ୍ଣୀ, ଜୀବିତ ତର୍ପଣ, ଯୁଗପୁରୁଷ। ଐତିହାସିକ ନାଟକରେ ଅଭିଯାନ, ମାଳତୀ, ରକ୍ତମନ୍ଦାର। ଜୀବନୀ ଆଧାରିତ ନାଟକରେ ଜୟଦେବ, ସାରଳା ଦାସ, ଜଗନ୍ନାଥ। ଶିଶୁ ସାହିତ୍ୟରେ ଶିଶୁ ଖେଳ ଗୀତ, ପିଲାଙ୍କ କର୍ମ ସଙ୍ଗୀତ, ଠକର ବାପା, ନେପୋଲିଅନ, କେତୋଟି କଥା, ଆମ ସାହିତ୍ୟ, ବାଳବୋଧକ, କଳାହାଣ୍ଡିଆ ମେଘ, ବଉଳବେଣୀ, ବାୟାଧନଟି, ପ୍ରଥମ ପାଠ, ଆମ ପାଠ, କଥା ଶୁଣ, ସାରଳା ସାହିତ୍ୟ ଇତ୍ୟାଦି। ବିବିଧରେ ଯୁଗେ ଯୁଗେ ଉତ୍କଳ, ବେକାର, ନାରାୟଣ ଦାସ, ଯୁଗେ ଯୋଗୀ, ଭୁଖା, ଫୁଲରେଣୁ, ଦାସକାଠି, ସୁଆଙ୍ଗ, ରାଣୀ ଶୁକଦେଇ। ଏକାଙ୍କିକାରେ ରଚନା କରିଛନ୍ତି ତାଙ୍କ ଲିଖିତ ଜୀବିତ ତର୍ପଣ ଓଡ଼ିଆ ଭାଷାର ପ୍ରଥମ ଏକାଙ୍କିକା। ପଞ୍ଚରଙ୍ଗ, ଷଡ଼ରସ, ଭଙ୍ଗାଘର, ସପ୍ତପର୍ଣ୍ଣୀ, ଯୁଗପୁରୁଷ, କାକା ନାଇଁ, ଦୋଷ କେଉଁଠି। ଆତ୍ମଜୀବନୀ ହେଉଛି କୁମ୍ଭାର ଚକ। କାଳୀଚରଣ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1977 ମସିହାରେ ପାଇଛନ୍ତି। ଡିଲଟ୍ ପୁରସ୍କାର 1975 ମସିହାରେ ପାଇଛନ୍ତି। ଫେଲୋସିପ୍ କେନ୍ଦ୍ର ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା 1968 ମସିହାରେ ପାଇଛନ୍ତି। ନାଟ୍ୟାଚାର୍ଯ୍ୟ 1944 ମସିହାରେ କେନ୍ଦ୍ର ସାହିତ୍ୟ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ପାଇଛନ୍ତି। କବିଚନ୍ଦ୍ର ଉପାଧି 1926 ମସିହାରେ ପାଇଛନ୍ତି। ପଦ୍ମଶ୍ରୀ ପୁରସ୍କାରକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ, ଯାହା 1978 ମସିହା ଜୁଲାଇ 26 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଏହା ଥିଲା ଆମର କବିଚନ୍ଦ୍ର ଶ୍ରୀ କାଳୀଚରଣ ପଟ୍ଟନାୟକଙ୍କର ଜୀବନୀ। ଆଶା କରୁଛି ଆପଣଙ୍କୁ ଏହି ବିଷୟଟି ବହୁତ ଭଲ ଲାଗିଥିବ। ଦୟାକରି ଆମର ଏହି ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଆମେ ଅନ୍ୟ ଏକ ଜୀବନୀ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।